ମାନେ ଆସନ୍ତୁ ବନାଇବା ଅଣ୍ଡା ଚଟପଟା ମସଲା। ସିଝା ଅଣ୍ଡା ଗୁଡ଼ିକୁ ଏହିପରି ଭାବରେ କାଟି ନେବା। ଏବେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହୋଇସାରିକି ତେଲ ପକାଇବା। ତେଲ ଗରମ ହୋଇସାରିବା ପରେ କଟା ଯାଇଥିବା ଅଣ୍ଡାକୁ ଏହିପରି ଭାବରେ ପକାଇ ଅଣ୍ଡାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଆମେ ଅଣ୍ଡା ଉପରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ପାଇଁ ଫ୍ରାଏ କରିନେବା। ଅଣ୍ଡା ଗୁଡ଼ିକ କିଛି ସମୟ ଫ୍ରାଏ ହୋଇସାରିଲା ପରେ ଅଣ୍ଡା ଗୁଡ଼ିକୁ ଏହିପରି ଭାବରେ ଓଲଟାଇ ଦେବା। ସାଙ୍ଗମାନେ, ଅଣ୍ଡା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏବେ ଅଣ୍ଡା ଗୁଡ଼ିକୁ ଏହିପରି ଭାବରେ ଲେଉଟାଇ ଦେବା। ଗୁଡ଼ିକ ଲେଉଟାଇ ସାରିବା ପରେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ପ୍ରସ୍ତୁତ ହୋଇସାରିଛି ଅଣ୍ଡା ଚଟପଟା ମସଲା। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ସେଥିରେ କିଛି ଜିରା ଗୁଣ୍ଡ ପକାଇବା, କଟା ଯାଇଥିବା ପିଆଜ ପକାଇବା, କଟା ଯାଇଥିବା କଞ୍ଚା ଲଙ୍କା ପକାଇ ସେଥିରେ ଟମାଟୋ ସକ୍ସ, ଚିଲି ସକ୍ସ ଦେଇ ଏହିଭଳି ଭାବରେ ସଜାଇ ଗରମା ଗରମ ପରସି ଦିଅନ୍ତୁ ଅଣ୍ଡା ଚଟପଟା ମସଲା। ଆପଣମାନେ ବି ଘରେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ।